ଫ୍ରେଣ୍ଡସ୍, କିଛି ଦିନ ଦୂର ଅଛି ନୂଆ ବର୍ଷ ଆସିବା ପାଇଁ। ଯଦି ନୂଆ ବର୍ଷର ଆରମ୍ଭ ଏହି ପାଞ୍ଚଟି ଜିନିଷ ଘରକୁ ଆଣି କରିଥାନ୍ତି ତାହେଲେ ଘରକୁ ଖୁସି ଆସିବ। ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ ଏହା ସ୍ୱୟଂ ଈଶ୍ୱର କହିଛନ୍ତି। ନୂଆ ବର୍ଷ ଆସିବା ପାଇଁ ଆଉ କିଛି ଦିନ ବାକି ରହିଛି। ନୂତନ ବର୍ଷ ନିଜ ବାହୁ ଖୋଲି ନୂତନ ଉର୍ଜା ନୂତନ ତାଗିର ସହିତ ଆପଣ ଅପେକ୍ଷା କରିଥାନ୍ତି। ଏହି ଅବସରରେ ଆମେ ନିଜ ଲୋକମାନଙ୍କୁ ଖୁସି କରିବା ପାଇଁ କୌଣସି ଅବସର ଛାଡ଼ି ନଥାଉ। ଏମିତି ଆମେ ନୂଆ ବର୍ଷର ଶୁଭକାମନା ମଧ୍ୟ ସମସ୍ତଙ୍କ ସହିତ ବାଣ୍ଟିଥାଉ। କିନ୍ତୁ ଆପଣ ଜାଣନ୍ତି କି ଯେଉଁ ବ୍ୟକ୍ତି ନୂଆ ବର୍ଷ ଦିନ ଏହି ପାଞ୍ଚଟି ଜିନିଷ ଘରକୁ ନେଇ ଆସେ ତାହେଲେ ସେହି ଘରେ ଖୁସି ଆସିଥାଏ ଏବଂ ଏହି କଥା ସ୍ୱୟଂ ଈଶ୍ୱର କହିଛନ୍ତି। ତ ଆସନ୍ତୁ ଜାଣିବା ସେହି ପାଞ୍ଚଟି ଜିନିଷ ବିଷୟରେ। ଶାସ୍ତ୍ରରେ ସ୍ପଷ୍ଟ ରୂପେ କୁହାଯାଇଛି ଯେ କୌଣସି ମଧ୍ୟ ଶୁଭ କାର୍ଯ୍ୟରେ ଗଣେଶ ଓ ଲକ୍ଷ୍ମୀଙ୍କୁ ଘରକୁ ଆଣିବା ଦ୍ୱାରା ସୁଖ ସମୃଦ୍ଧି ଧନ ଦୌଲତର ବୃଦ୍ଧି ହୋଇଥାଏ। ଏହି ଦୁଇ ଜଣଙ୍କ ମହିମାକୁ ସବୁଠାରୁ ଅଧିକ ଶକ୍ତିଶାଳୀ ମାନାଯାଇଥାଏ। ଏମିତିରେ ନୂଆ ବର୍ଷର ଆରମ୍ଭ ଯଦି ଲକ୍ଷ୍ମୀ ଗଣେଶଙ୍କୁ ଘରକୁ ଆଣି କରାଯାଏ ତାହେଲେ ବ୍ୟକ୍ତିର ସବୁ ଚିନ୍ତା ଦୂର ହୋଇଯିବ। ଗଣେଶଙ୍କୁ ବିଘ୍ନହରତା କୁହାଯାଏ, ଯାହା ଆପଣଙ୍କୁ ସବୁ ପ୍ରକାର କଷ୍ଟକୁ ହରଣ କରିଥାନ୍ତି ଏବଂ ମାତା ଲକ୍ଷ୍ମୀଙ୍କୁ ଧନର ବୃଦ୍ଧି ଓ ସୁଖ ସମୃଦ୍ଧିର ପ୍ରାପ୍ତ କରିବା ପାଇଁ ମନାଯାଏ। ଏହି ଦୁଇ ଭଗବାନଙ୍କୁ ଧନର ଦେବତା ମାନାଯାଏ, ଯାହା ଆୟରେ ବୃଦ୍ଧି କରିଥାନ୍ତି। ତ ଫ୍ରେଣ୍ଡ, ଯଦି ଆପଣ ବି ପୁରା ନୂଆ ବର୍ଷକୁ ଭଲସେ କଟେଇବା ପାଇଁ ଚାହୁଁଛନ୍ତି ତାହେଲେ ନୂଆ ବର୍ଷ ଦିନ ମା ଲକ୍ଷ୍ମୀ ଆଉ ଗଣେଶଙ୍କ ମୂର୍ତ୍ତିକୁ ଘରକୁ ନିଶ୍ଚୟ ଆଣନ୍ତୁ। ନମ୍ବର ଟୁ ହେଉଛି ମୟୂର ପଙ୍ଖ। ଶାସ୍ତ୍ରରେ ମୟୂର ପଙ୍ଖର ବହୁତ ମହତ୍ଵ ରହିଛି। ମୟୂର ପଙ୍ଖକୁ ବହୁତ ପବିତ୍ର ମାନାଯାଇଥାଏ। ଭଗବାନଙ୍କ ମୁକୁଟରେ ମଧ୍ୟ ମୟୂର ପଙ୍ଖ ଲାଗିଛି। ବାସ୍ତୁଶାସ୍ତ୍ର ଅନୁସାରେ କୌଣସି ମଧ୍ୟ ଶୁଭ ଅବସରରେ ମୟୂର ପଙ୍ଖ ଘରକୁ ଅଣାଯାଇଥାଏ ତାହେଲେ ସେହି କାର୍ଯ୍ୟଟି ସଫଳ ହୋଇଥାଏ। ମୟୂର ପଙ୍ଖକୁ ସବୁବେଳେ ଉତ୍ତର ଦିଗ, ପୂର୍ବ ଦିଗ ଏବଂ ଦକ୍ଷିଣ ଦିଗରେ ଲଗାଇବା ଶୁଭ ଅଟେ। ମୟୂର ପଙ୍ଖ ସକାରାତ୍ମକ ଉର୍ଜାର ସଞ୍ଚାର ବହୁତ ଅଧିକ କରିଥାଏ, ଯାହାଦ୍ୱାରା ଘରର ସବୁ ପ୍ରକାର ଚିନ୍ତାର ଅନ୍ତ ହୋଇଥାଏ। ତେଣୁ ନୂଆ ବର୍ଷରେ ମୟୂର ପଙ୍ଖ ଘରକୁ ଆଣନ୍ତୁ, ଯାହା ଆପଣଙ୍କ ଜୀବନରେ ମଙ୍ଗଳ ହିଁ ମଙ୍ଗଳ କରିବ। ନମ୍ବର ଥ୍ରୀ, ମିଠା। ନୂଆ ବର୍ଷର ଆରମ୍ଭ ମିଠାରୁ କରାଯାଇଥାଏ। ଯଦି ନୂଆ ବର୍ଷର ଆରମ୍ଭ ମିଠାରୁ ନ କରାଯାଏ ତାହେଲେ ଏହା ଅଶୁଭ ମାନାଯାଏ। ଏମିତି ଆପଣଙ୍କ ପୁରା ବର୍ଷ ଅଶୁଭ ହୋଇଯାଏ, ଆପଣଙ୍କ ପୁରା ବର୍ଷ ବର୍ବାଦ ହୋଇପାରେ। ଏହି ସମୟକୁ ସୁଖାସୁଖା କରନ୍ତୁ ନାହିଁ। ନୂଆ ବର୍ଷରେ ସବୁବେଳେ ଏହି କଥାର ଜ୍ଞାନ ଆପଣଙ୍କୁ ରହିବା ଉଚିତ ଯେ ଘରକୁ ଯିବା ସମୟରେ ମିଠା ଅବଶ୍ୟ ନେଇକି ଯାଆନ୍ତୁ, କାରଣ ଘରକୁ ମିଠା ନେବା ଦ୍ୱାରା ବିଜୟ ପ୍ରାପ୍ତ ହୋଇଥାଏ। ନୂଆ ବର୍ଷରେ ଘରେ ମିଠା ରହିବା ଦ୍ୱାରା ସକାରାତ୍ମକ ପରିଣାମ ମିଳିଥାଏ। କିନ୍ତୁ ମନେ ରଖନ୍ତୁ, ପ୍ରଥମ ଭୋଗ ଭଗବାନଙ୍କୁ ଦିଅନ୍ତୁ ଏବଂ ଘରର ବଡ଼ମାନଙ୍କ ମୁହଁ ମିଠା କରାନ୍ତୁ ଏବଂ ସେମାନଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଚତୁର୍ଥ ହେଉଛି ଲଫିଙ୍ଗ ବୁଦ୍ଧ। ଲଫିଙ୍ଗ ବୁଦ୍ଧକୁ ସୁଖ ସମୃଦ୍ଧିର ଦେବତା ମାନାଯାଏ। ଏମିତି ମାନାଯାଏ ଯେ ଚାଇନିଜ୍ ବସ୍ତୁ ଅନୁସାରେ ଲଫିଙ୍ଗ ବୁଦ୍ଧକୁ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଉପହାରରେ ଦେଇଥାଏ ଆପଣଙ୍କ ଭାଗ୍ୟ ପ୍ରବଳ ହୋଇଯିବ। ଲଫିଙ୍ଗ ବୁଦ୍ଧ ସକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ। ଲଫିଙ୍ଗ ବୁଦ୍ଧଙ୍କୁ ଧନ ସମ୍ପତ୍ତି ବଢ଼ିବାର ଯନ୍ତ୍ର ମାନାଯାଏ, ଯାହା ସୁଖ ସମୃଦ୍ଧି ଧନ ସମ୍ପତ୍ତିର ଆଗମନ ଉଚିତ ପ୍ରକାରେ କରିଥାଏ। ସେଥିପାଇଁ ଆପଣ ବି ନୂଆ ବର୍ଷ ଦିନ ଘରକୁ ଲଫିଙ୍ଗ ବୁଦ୍ଧ ନିଶ୍ଚୟ ଆଣନ୍ତୁ। ପଞ୍ଚମ ହେଲା ବଜରଙ୍ଗ ବଲିଙ୍କ ପ୍ରତିମା। ଶାସ୍ତ୍ର ଅନୁସାରେ ଏମିତି କୁହାଯାଏ ଯେ ଘରେ ଭଗବାନ ହନୁମାନଙ୍କ ଫଟୋ ବା ଚିତ୍ର ଅବଶ୍ୟ ରଖିବା ଉଚିତ। ନୂଆ ବର୍ଷରେ ବଜରଙ୍ଗ ବଲିଙ୍କ ପ୍ରତିମାକୁ ନେଇକି ଆସନ୍ତୁ ଏବଂ ଘରର ମେନ୍ କାନ୍ଥରେ ଲଗାନ୍ତୁ। ଏମିତି କରିବା ଦ୍ୱାରା ମଙ୍ଗଳ, ଶନି ଏବଂ ଭୂତପ୍ରେତର ଦୋଷ ଲାଗିନଥାଏ। ବଜରଙ୍ଗ ବଲି ଆପଣଙ୍କ ଘରେ କୌଣସି ପ୍ରକାର କଷ୍ଟକୁ ଆସିବାକୁ ଦିଅନ୍ତି ନାହିଁ, ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ଚମକିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ପାଞ୍ଚଟି ଜିନିଷ ଯାହାକୁ ଯଦି ଆପଣ ନୂଆ ବର୍ଷ ଦିନ ଘରକୁ ଆଣିବେ ତାହେଲେ ଆପଣଙ୍କ ପୁରା ବର୍ଷଟି ସୁଖ ଶାନ୍ତିରେ କଟିବ।